ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟି ଲାଇଫଷ୍ଟାଇଲ୍କୁ। ତ ଆଜି ମୁଁ ଆପଣମାନଙ୍କୁ ଦେଖିବି ଆମ ପବିତ୍ର ଜନ୍ମାଷ୍ଟମୀ ପରେ ଦହିହାଣ୍ଡିର ମଜା, କେମିତି ସମସ୍ତେ ମିଶି ମିଳିମିଶି ସେଲିବ୍ରେସନ୍ କରୁଛନ୍ତି ନବୀ ମୁମ୍ବାଇରେ। ତ ଦେଖିପାରୁଥିବେ, ଆମେ ସବୁ ଜାଗାରେ ଆମେ ଟିକେ ଟିକେ ବୁଲିକି ଦେଖୁ। ଆଉ ବହୁତ ଟ୍ରାଫିକ୍ ଥିଲା, ଟ୍ରାଫିକ୍ ଭିତରେ ବି ବର୍ଷା ଏତେ ଜୋର ହେଉଥିଲା, ତା ଭିତରେ ବି ଆମେ ଦେଖିବାର ମଜା ଗୋଟେ ଅଲଗା ଥିଲା। ଦେଖନ୍ତୁ, ତାଙ୍କର ସବୁ ଗ୍ରୁପ୍ ଆସିଗଲେଣି, ସବୁ ତାଙ୍କର ଟ୍ରାଏ କଲେଣି ଦହିହାଣ୍ଡି ଭଙ୍ଗାରେ। ଦେଖନ୍ତୁ କେତେ ଲେୟରରେ ସେମାନେ ଚଢ଼ିକି ସାଲୁଟ୍ ପ୍ରଥମେ ମାରିବେ, ତାପରେ ଦହିହାଣ୍ଡି ଭାଙ୍ଗିବେ। ଦେଖିବେ, ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ଦହିହାଣ୍ଡି ଭଙ୍ଗା ହେଉଛି। ବହୁତ ବିଭିନ୍ନ ଜାଗାରେ ଆମେ ଟିକେ ଟିକେ ବୁଲିକି ଦେଖିଲୁ, କାରଣ ସବୁ ଜାଗାରେ ତ ଆମେ ଏତେ ସମୟ ରହିପାରିବୁନୁ। ବର୍ଷା ବି ହେଉଥିଲା, ତାପରେ ବହୁତ ରାତି ଯାଏଁ ବି ଆମେ ରହିପାରିବୁନୁ। ସେଇଥିପାଇଁ ଆମେ ଟିକେ ଟିକେ ଦେଖିକି ବୁଲିକି ଚାଲି ଆସିବାର ଯୋଜନା ଥିଲା ଆମର। ତ ଦେଖିପାରୁଥିବେ, ଏଠି ଦୁଇଟା ଠେକି ଉପରେ ଥିଲା, ସେମାନେ ଗୋଟେ ଠେକି ଭାଙ୍ଗିଲେ ତାଙ୍କ ଗ୍ରୁପ୍ ବାଲା। ସେମାନେ କେତେ ଲେୟର୍ ଦେଇକି ଦେଖନ୍ତୁ ଚଢ଼ିକି ସେମାନେ ଗୋଟେ ଠେକି ଭାଙ୍ଗିଲେ, ସେକେଣ୍ଡଟା। ଆଉ ଫାର୍ଷ୍ଟ ଲେୟର୍ ଆହୁରି ଗୋଟେ ଥିଲା, ତାଙ୍କୁ ତ ଗୋଟେ ସେମାନେ ଭାଙ୍ଗିଲେ, ଆଉଟା ଆମେ ଦେଖିପାଇଲୁନୁ, କାରଣ ବହୁତ ଡେରି ହେଇଯିବ ବୋଲି। ଆମେ ଆଉ ବି ଜାଗା ବୁଲିବାର ଥିଲା ନା, ତ ଆମେ ପଳେଇ ଆସିଲୁ। ଦେଖନ୍ତୁ, ତାଙ୍କୁ ବି କେତେ ବଡ଼ ଟ୍ରଫି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ ଟ୍ରଫି ତାଙ୍କୁ ମିଳିଲା, ଶ୍ରୀକୃଷ୍ଣଙ୍କର ଗୋବିନ୍ଦା। ଦେଖନ୍ତୁ, ତାପରେ ଆମେ ଆଉ ଗୋଟେ ଜାଗା ଆସିଲୁ, କାମଟେ। କାମଟରେ ଗୋଟେ ଛୋଟ କାମଟାରେ ଗୋଟେ ଛୋଟ ବିଭିନ୍ନ ଜାଗାରେ ହେଉଥିଲା, କିନ୍ତୁ ଆମେ ଆସିଲୁ ଗୋଟେ ଜାଗା, ଗୋଟେ ଛୋଟ, ମାନେ ବେଶୀ ଗହଳି ଜହଳି ନଥିଲା। ଆମେ ଦେଖିକି ଚାଲି ଆସିଲୁ, ଜଲ୍ଦି ଚାଲି ଆସିଲୁ, କାରଣ ବର୍ଷା ହେଉଥିଲା ପ୍ରବଳ, ଆଉ ସେମିତି ଠିଆ ହେବାକୁ ସେଠି କେଉଁଠି ଜାଗା ବି ନଥିଲା। ତ ଆମେ ଫଟାଫଟ, ଆମେ ଟିକେ ଟିକେ ବର୍ଷା ହେଉଥିଲା, ଆମେ ଟିକେ ଟିକେ ଦେଖିକି ଚାଲି ଆସିଲୁ। ଦେଖନ୍ତୁ, ସେଇଠି ଠିଆ ହେଇକି ଦେଖୁଛୁ ସବୁ ଛତା ଧରି, ବର୍ଷା ବି ଜୋର ହେଉଛି, ଛତା ବି ସମସ୍ତେ ଧରିକି ଠିଆ ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ବି ସେମିତି ସେଇ ଗ୍ରୁପ୍ ବାଲା ଆସିଥିଲେ। ସେଇ ଗ୍ରୁପ୍ ନୁହେଁ, ସବୁ ଅଲଗା ଅଲଗା ଗ୍ରୁପ୍ ତାଙ୍କର, ବହୁତ ବହୁତ ଗ୍ରୁପ୍ ଆସିଥିଲେ ତାଙ୍କର। ତ ସବୁ ସେଠି ଦେଖିଥିଲୁ, ତାପରେ ଏଠିକି ଆସିଲୁ ଦେଖିବା ପାଇଁ। ଦେଖନ୍ତୁ, ଏଠି ବି କାମଠାରେ ବି ଗୋଟେ ସେ ଗୋବିନ୍ଦା ଯିଏ ହବ, ସେ କାମଠାର ଗୋଟେ ଛୋଟ ପିଲାଟା। ଦେଖନ୍ତୁ, ସେ ଚଢ଼ିକି କେମିତି ଠେକି ଭାଙ୍ଗିବ। ଆଗରୁ ତ କେବେ ମୁଁ ଦେଖିନଥିଲି, କାରଣ ଓଡ଼ିଶାରେ ତ ସେମିତି କିଛି ନଥିଲା। ଏଇ ନବୀ ମୁମ୍ବାଇରେ ମୁଁ ଯେବେଠୁ ଆସିଲି, ବହୁତ ସେଲିବ୍ରେସନ୍ ହେଲା ଆଉ ଦେଖୁଛି ଫାର୍ଷ୍ଟ ଟାଇମ୍, ବହୁତ ମଜା ଲାଗୁଛି। ଦେଖନ୍ତୁ, ଠେକି ହାଣ୍ଡି ଅଲରେଡ଼ି ଭାଙ୍ଗି ସାରିଲାଣି। ଆଉ ଛୋଟ, ଏତେ ଛୋଟ